ନା କେମିତି ଲାଗୁଛି? ମୋର ବଢିଆ। ବଜାର ଭିତରେ ହଜାରେ ରସିଆ ରାତି ଦିନ ମୋ ପଛରେ ସାଲୁ ବାଲୁ କିଏ ସେ କହୁଛି ଇଲୁ ଇଲୁ ମତେ କିଏ ପୁଣି ଡାକେ ଓ ଏ କେଲୁ ଅଣ୍ଟା ତ ସରୁଆ ଆଖି ତ ଧାରୁଆ ତତେ ଦେଖି ମନ ମୋର ଛକ ପକ ଯୋଉ ବାଟେ ଯାଉ ଗୋରା ଦେହରୁ ଅତର ଝରେ ଥପ ଥପ ଖୋଲିଦେରେ ଧରି ଖୋସାରେ ଜମା ହେଇଯିବ ନିଶାରେ ଜଣା ଯିବ ତୁ କେମିତି ଗୁରୁ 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 କିଏ କହେ ତତେ କଷି ଧାଙ୍ଗିରି କିଏ କହେ ତତେ କଞ୍ଚା ଅଙ୍ଗୁରି ତତେ ଦେଖି ମଣି ପଗଳା ହେଲେଣି ଜଲଜିରା ଚାଟି ଦିନ ଗଲାଣି ହାୟ